ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଟିକେ ବୋଉ ହାତରେ ଟିକେ ଗେଲ ହେଇଗଲି। ଗେଲ ହେଇକି ତାପରେ ମା ଝିଅ ବସିଲେ ଖାଇବା ପାଇଁ। ଖିଆ ପିଆ ଶେଷ ହେଲା ପରେ ସ୍ମୃତି ଡାର୍ଲିଂ ସହ ଟିକେ କଥା ହେଇଗଲି ଏକ୍ଜାମ୍ ବିଷୟରେ। ତାପରେ ଅଙ୍ଗନବାଡ଼ି ଗଲି ପିଲାମାନଙ୍କୁ ଅଣ୍ଡା ଦେବା ପାଇଁ। ଅଣ୍ଡା ଦେଲେ ହିଁ ତ ପିଲାମାନଙ୍କର ପ୍ରୋଟିନ୍ ହେବ ନା। ଏଠି ମୁଁ ସାରାକୁ କହୁଛି, "ସାରା, ହ୍ୟାଣ୍ଡସେକ୍ କର।" ସିଏ କାହିଁ ହ୍ୟାଣ୍ଡସେକ୍ କରିବ? ମୁଁ ବୋଧେ ତାକୁ ପସନ୍ଦ ଆସିଲିନି ନା କ'ଣ କେଜାଣି, ବାଧ୍ୟ ହେଇକି ତା ହାତ ଭିଡ଼ିକି ହ୍ୟାଣ୍ଡସେକ୍ କରିବାକୁ ପଡ଼ିଲା। ତାପରେ ସେଠୁ ଆସିକି ଟିକେ ଗୁଡୁନ ସହ ଟିକେ ଖେଳି ପକେଇଲି। ଗୁଡୁନ ହେଉଛି ମୋ ବୟଫ୍ରେଣ୍ଡ। ବୋଧେ କେଉଁ ଯୁଗରୁ ମୋ ବୟଫ୍ରେଣ୍ଡ ଥିଲା ବୋଧେ ସେ, ମୋ ସହ ବହୁତ ଆଟାଚମେଣ୍ଟ। ତାପରେ ଦ୍ୱିପହରେ ବାହାରିଲି ଟିକେ ଭିଡ଼ିଓ କରିବା ପାଇଁ। ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ଆପଣ ନିଶ୍ଚିନ୍ତ ଦେଖିବେ। ତାପରେ 4ଟା ବେଳେ ବାହାରିଲି ଇଭିନିଂ ୱାର୍କରେ। ଚାଲିବା ସହିତ ଆମର ଖାଇବା ବି ଚାଲିଥିଲା। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ମୁଁ ଏ କଥାଟା କ'ଣ ପାଇଁ କହିଲେ ବୁଝିପାରିଲେ ନା? ଆଜ୍ଞା ହଁ, ମୋତେ ସେ ଅଳ୍ପ ଦେଇକି ସବୁ କିଛି ଖାଇଦେଲା, ତା ପେଟ ଫାଟୁ। ମୁଁ ଏଇଠି ଏଇ ଭିଡ଼ିଓଟା ରଖୁଛି। ଜୟ ଜଗନ୍ନାଥ।